ବାଲେଶ୍ୱର ସହରର ଭାସ୍କରଗଞ୍ଜ ଖୁଦୁରୁକୁଣି ଗାର୍ଲସ କ୍ଲବ ପକ୍ଷରୁ ସ୍ଥାନୀୟ ରେଲୱେ କଲୋନୀରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଖୁଦୁରୁକୁଣି ଓଷା ଉଦ୍ଯାପିତ ହୋଇଯାଇଛି। ତେବେ ମହାମାରୀ କରୋନା ପାଇଁ ଚଳିତ ବର୍ଷର ଏହି ଓଷା ନିରାଡ଼ମ୍ବର ଭାବେ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଚାଳିଶ ବର୍ଷ ହେଲାଣି ହେଲାଣି ଭାଇ ପାଇଁ ସେଇଟା କରାଯାଏ, ମାସେ ପୁରା ମା ବସନ୍ତି, ତେଣୁ ତା ବାବଦରେ ପ୍ରସାଦ ବି ସେବନ କରାଯାଏ। ଆମର ଭାଦ୍ରବ ମାସରେ ଆରମ୍ଭ ହୁଏ, ଶେଷ ହୁଏ, ଭାଦ୍ରବ ମାସ ଶେଷକୁ ଶେଷ ହୁଏ। ପୂଜାକୁ ଆମେ ବାଡ଼ୁ ଝିଅ ଇଏ କର, ଆଉ ବ୍ରାହ୍ମଣକୁ ଡକେଇ ଚକ୍ଷୁଦାନ ବି କର, ତାପରେ ଶେଷ ପାଳିକୁ ପୂର୍ଣ୍ଣ ଆହୁତି କର, ଯେମିତି ଦୁର୍ଗା ମାଆଙ୍କୁ କରାହୁଏ ସେଇଭଳିଆ କରାହୁଏ। ମୁଖ୍ୟତଃ କରାଯାଏ ଭାଇ ପାଇଁ। କୋଭିଡ଼ ପାଇଁ ଆମର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ତେଣୁ କୋଭିଡ଼ ପାଇଁ ଆମର ସବୁ ବନ୍ଦ ବାନ୍ଧ ଯେତିକି ଦରକାର ଆମେ ସେଇ ମୁଖ୍ୟରେ କରିଛୁ। ପ୍ରତ୍ୟେକ ବର୍ଷ ଖୁଦୁରୁକୁଣି ଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ମାସକ ସାରା ପୂଜାର୍ଚ୍ଚନା ହୋଇଥାଏ। ତେବେ ପ୍ରତ୍ୟେକ ରବିବାର ଝିଅମାନେ ନିଷ୍ଠାର ସହ ବ୍ରତ ପାଳନ କରି ନିଜ ନିଜର ଭାଇମାନଙ୍କ ମଙ୍ଗଳ କାମନା କରିଥାନ୍ତି। ବେଶ ଜାକଜମକର ସହ ଏହି ଉତ୍ସବକୁ ପାଳନ କରାଯାଇଥାଏ ବୋଲି ଗାର୍ଲସ କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପୂଜା ହମ ଲୋକ ମନାତେ ହେଁ ଭାଇ କି ମନୋକାମନା କେ ଲିଏ ଉନକା ମତଲବ ବିକାଶ ହୋ ବଢ଼ୋତ୍ତରୀ ହୋ ହମ ଲୋକ ଭାଇ ହମେଶା ଲାଇଫ ଟାଇମ ଖୁଶ ରହେ ଇସକେ ଲିଏ ମନାତେ ହେଁ। ୟେ ତୋ 35 ସାଲ ସେ ମତଲବ ୟହାଁ ପେ ହୋ ରହା ହେ ଲେକିନ ୟେ ମାସ ମେ ହୋତା ହେ ଖତମ ହୋତା ହେ ସଣ୍ଡେ କେ ସଣ୍ଡେ ହୋତା ହେ ଔର ଲାଷ୍ଟ ସଣ୍ଡେ ଜୋ ହୋଗା ଚାର ସଣ୍ଡେ ଉସ ଦିନ ମତଲବ ହମ ଲୋକ କା ଫାଇନାଲ ହୋ ଜାତା ହେ ଔର ହମେଶା ପ୍ରୋଗ୍ରାମ ହୋତା ଥା ଲେକିନ ଇସ ବାର କୋରୋନା କେ ବଜହ ସେ ନହିଁ ହୋ ରହା ହେ ଔର ହମ ଲୋକ କା ଜୋ ଗ୍ରୁପ ହେ ଓ ଗରିବ ଲୋକୋ କୋ ଖାନା ବନା ବନା କେ ଦେତେ ହେ। ମୂର୍ତ୍ତି ପୂଜା କରତେ ହେ, ନାରିୟଲ ରଖତେ ହେ, ଫ୍ରୁଟ୍ସ ବଗେରା ରଖତେ ହେ ଔର ଇସକେ ବାଦ ଶାମ କେ ଟାଇମ ସଭି ଲଡ଼କିଆ ଭଗବାନ ମାତା କା ଭଜନ କୀର୍ତ୍ତନ କରତି ହେ, ଏଞ୍ଜୟ କରତି ହେ। ପାଳନ କରନ୍ତି ମା ତ ପୁଅଙ୍କ ପୂଜା ଏଇଟା, ଆଉ ଆମେ ସମସ୍ତେ ପାଳନ କରୁ ଆଉ ଭାଦ୍ରବ ମାସରେ ଏଇଟା ପାଳନ କରାଯାଏ। ଆସିକି ଝିଅମାନେ ସବୁ ପୂଜା କରନ୍ତି, ଭାଇମାନଙ୍କ ମଙ୍ଗଳ କାମନା ପାଇଁ ଏଇଟା ଏଇ ପୂଜାଟା କରାଯାଏ। ମା ତ ପୁଅ କରୁଥିଲେ ପୂଜା ତାଙ୍କ ଭାଇମାନଙ୍କ ପାଇଁ, ତାପରେ ଆମେ ମାନେ ସବୁ କରୁଛୁ ଆଉ। ପ୍ରତିବର୍ଷ ହର୍ଷ ଉଲ୍ଲାସ ତଥା ନାଚଗୀତର ମାହୋଲ ମଧ୍ୟରେ ଏହି ଉତ୍ସବ ପାଳନ କରାଯାଇଥାଏ। ମାତ୍ର କୋଭିଡ଼ ପାଇଁ ଚଳିତ ବର୍ଷ କେବଳ ବିଧି ମୁତାବକ ଓଷା ପାଳନ ସହ ବନ୍ୟା ଦୁର୍ଗତଙ୍କୁ ସହାୟତା ପ୍ରଦାନ କରାଯାଉଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବନ୍ୟା ଦୁର୍ଗତଙ୍କ ସମସ୍ୟା ଦୂର ହୋଇଯାଉ ବୋଲି ମା ଖୁଦୁରୁକୁଣିଙ୍କଠାରେ ପ୍ରାର୍ଥନା ବି କରିଛନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ଏ ପୂଜାଟା ମା ମଙ୍ଗଳ ମାଙ୍କର ହୁଏ, ଏଇଟା ଭାଦ୍ରବ ମାସରେ ଆରମ୍ଭ ହୁଏ, ଆଶ୍ୱିନ ମାସରେ ଶେଷ ହୋଇଥାଏ। ତ ଏଥର ତ କରୋନା ପରିସ୍ଥିତି ପାଇଁ ଆମେ ସେମିତି କିଛି ଜାକଜମରେ କରିପାରିନୁ, ତ ଯାହା ବି ଆମେ କରିଛୁ ତ ଆଉ ଖାସ କରିକି ଏଥର ଆମେ ଯେଉଁ ବନ୍ୟା ପରିସ୍ଥିତିରେ ଲୋକମାନେ ଖାଇବାକୁ ଦୁଇ ତିନି ଦିନ ପାଇନଥିଲୁ, ତ ସେଇ ଆମେ ସେଇଟା କରିଥିଲୁ ଏଥର ଦେବା ପାଇଁ ସେମାନଙ୍କୁ, ଆଉ ଦେଇକି ଆସିଲୁ। ତ ଆମକୁ ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍, କିନ୍ତୁ ଏତେ ଦୁଃଖ ଲାଗିଲା କି ସେମାନଙ୍କ ପାଖରେ ସବୁ କିଛି ରହିକି ବି ସେମାନେ ରାସ୍ତା ଉପରେ ରହୁଛନ୍ତି, କାହିଁକି ନା ତାଙ୍କ ପାଇଁ ଘର ବି ନାହିଁ କି ନିଜକୁ ଦେଖିବାକୁ କାନ୍ଦ ଲାଗୁଥିଲା ଏମିତି ପରିସ୍ଥିତିରେ ଅଛନ୍ତି। ଆମେ ଏଠି ରହୁଛୁ ଜାଣିପାରୁନୁ କି ସେମାନେ କେମିତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଯାଇକି ଦେଖିଲୁ ଯେତେବେଳେ ଆମକୁ ବହୁତ କଷ୍ଟ ଲାଗିଥିଲା। ତ ମୁଁ ଏତିକି ମାଆଙ୍କ ପାଖକୁ ପ୍ରାର୍ଥନା କରିବି ଆଉ ସମସ୍ତଙ୍କୁ ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି, ସେମାନଙ୍କୁ କିଛି ଗୋଟେ ଘର ମିଳିଯାଉ, ଯେ ବନ୍ୟା ପରିସ୍ଥିତି ରହିବା ପାଇଁ ସେମାନଙ୍କୁ ସୁବିଧା ଗୋଟେ ମିଳିଯାଉ, ଆଉ ଆମେ ବି ଚେଷ୍ଟା କରିବୁ ଆମ ମେମ୍ବର ମାନେ କ୍ଲବ ତରଫରୁ କି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଏକରେ ତ କରୋନା ଯାହା ଯେମିତି କହୁଛି ମଣିଷମାନଙ୍କୁ, ଆଉ ସେକେଣ୍ଡରେ ସେମାନଙ୍କୁ ବନ୍ୟା ପାଇଁ କିଛି ବି ଠିକ୍ସେ ସାହାଯ୍ୟ ବି ମିଳୁନି, ତ ମୁଁ ଚାହିଁବି ଆପଣମାନଙ୍କୁ ଟିକେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ବିଶେଷ ଏଇଟା ଭାଇମାନଙ୍କ ପାଇଁ ହେଇଥାଏ, କିନ୍ତୁ ଏଥର ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ ଆମ ଭାଇମାନଙ୍କ ସହିତ, ସେମାନେ ବି ଆମର ମା ଭଉଣୀ ଭାଇ ସମସ୍ତେ, ତ ସେମାନଙ୍କୁ ବି କିଛି ସାହାଯ୍ୟ ମିଳିଯାଉ। ଖୁଦୁରୁକୁଣି ଗାର୍ଲସ କ୍ଲବର ସଭାପତି ପ୍ରିୟଙ୍କା ସୋରେନ ଓ ସମ୍ପାଦିକା ଅନିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଜୁ ନାୟକ, ମମତା ସୋରେନ, ଜି ଦେବୀ, ରାଣିଆ ଟୁଡୁ, ଦେବୀ ରାଓ, ଲତା ରାଓ, ରାଣୀ ରାଓ, ଏନ୍ ପୁଷ୍ପଲତା, ରୀତା ମହାପାତ୍ର, ଲତିକା ମହାପାତ୍ର, ଅଞ୍ଜନା ତାଲଦି, ଶିବାନୀ ମାରାଣ୍ଡି ଓ ଗୌରୀ ସିଂ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ।